ଯାହାକୁ ମୁଁ ଯୋଉଟା ଦେଇଛି, ଯୋଉଭଳି ଭାବରେ ଗୋଟିଏ ଗୋଟିଏ ସବୁ ଦେଇଛି କ୍ଷେତ୍ର, ସେ କ୍ଷେତ୍ର ଗୁଡ଼ିକ ଦେଖିକିରି ତମେ ସବୁ ସଜା, ସମସ୍ତେ ସଜା। ଆଚ୍ଛା ପିଲାମାନେ, ତୁମମାନଙ୍କୁ ଯେଉଁ କାଉଣ୍ଟର ଦେଇଥିଲି ଏବଂ ଗୋଟିଏ ଗୋଟିଏ କ'ଣ ଦେଇଥିଲି ନା ଆକୃତି ଦେଇଥିଲି, ଯାହା ଉପରେ ତୁମେ କାଉଣ୍ଟର ଗୁଡ଼ିକ ବିଭିନ୍ନ ଆକୃତିର ସଜେଇବ। ସମସ୍ତେ ସଜେଇଲ? ବହୁତ ବଢ଼ିଆ କିରି ସମସ୍ତେ ସଜେଇଛ ନା ଏ କାଉଣ୍ଟର ଗୁଡ଼ିକ। ଆଚ୍ଛା ଦେଖିବା ତୁ କେମିତି ସଜେଇଛୁ। ତୁ ବଢ଼ିଆ କିରି ସଜେଇଛୁ, ଦେଖି। ହଁ ଦେଖି। ଆଚ୍ଛା ତୁ ବି ଏମିତି ସଜେଇଛୁ, ଦେଖି। ଆଚ୍ଛା ତୁ ବି ଏମିତି ସଜେଇଛୁ, ଦେଖି। ତୁ ବି ଏମିତି ସଜେଇଛୁ। ଆଚ୍ଛା ତୁ ବି ଏମିତି ସଜେଇଛୁ। ସମ୍ବିତ ପୁରା ଗୋଟେ ସିମ୍ପୁଲରେ ସଜେଇ ଦେଇଛି ବିଭିନ୍ନ କଲର୍ର ଆଉ। ଆଚ୍ଛା କିନ୍ତୁ ମନେ ରଖ ପିଲାମାନେ, ୟାକୁ ଆମେ ସଜେଇବାର ମୁଖ୍ୟ କଥା ଏଠି ରହିଛି ଯେ ଆମେ ଯେମିତି ଆମ ଘରର ଚଟାଣକୁ ଆମେ ମାର୍ବଲ ପକାଉଛେ ନା ନାଇଁ, ସେମିତି ଅର୍ଥାତ ଏଇ ଦେଖ ଇଏ ଗୋଟେ ସଜେଇଛି, ଅର୍ଥ ଆକୁ ଗୋଟେ ଷଡ଼ଭୁଜ ଆକୃତିର ଗୋଟିଏ କ୍ଷେତ୍ର ମୁଁ ଦେଇଥିଲି, ଦେଖୁଛ ନା, ଏବଂ ଏଥିରେ ମୁଁ ତାକୁ କିଛି କାଉଣ୍ଟର ଦେଇଥିଲି, ଯେଉଁ କାଉଣ୍ଟର ଗୁଡ଼ିକୁ ସିଏ ଭାବିକିରି କ'ଣ କଲା ନା ଏଥିରେ ସଜେଇ ଦେଲା। ଅର୍ଥ ଏଥିରେ ଥିବା ବିଭିନ୍ନ ଆକୃତିର କାଉଣ୍ଟର, ଦେଖୁଛ ନା, ଏ କାଉଣ୍ଟର, ଏ କାଉଣ୍ଟର ଗୁଡ଼ିକର କ୍ଷେତ୍ରଫଳ ଯାହା ହେଲା, ଏ ଷଡ଼ଭୁଜ ଆକୃତି କ୍ଷେତ୍ରର କ୍ଷେତ୍ରଫଳ ସେଇଆ ନା ନାଇଁ। ତେଣୁ ଏଇ ହିସାବରେ ଆମ ଘରମାନଙ୍କରେ କ'ଣ କରିଥାନ୍ତି ନା ଟାଇଲି ମିସ୍ତ୍ରୀମାନେ ସେ ତାଙ୍କର ଏମିତି, ସେମାନେ ବି ମଧ୍ୟ ଏମିତି ଗଣିତର କ୍ଷେତ୍ରଫଳର ଧାରଣା ନେଇ ସବୁ ବିଭିନ୍ନ ପ୍ରକାରର ଆମ ଘରମାନଙ୍କରେ ଟାଇଲ୍ ସବୁ ସଜେଇଥାନ୍ତି। ତେଣୁ ତମେ ଯେମିତି ସଜେଇଲ ହେଲା, ଅର୍ଥ ଗୋଟିଏ କ୍ଷେତ୍ରର କ୍ଷେତ୍ରଫଳ ଯାହା, ଏ ସମୁଦାୟ ଟାଇଲ୍ ମାନଙ୍କର କ୍ଷେତ୍ରଫଳ ସେଇଆ। ବୁଝିପାରିଲ? ଯେ ସମସ୍ତଙ୍କ ବି ଗୋଟେ ତାଳି ଦିଅ।